ଉପମହାଦେଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି ଭାରତ। ସେଥିପାଇଁ ଭାରତ ସହ ସୁସମ୍ପର୍କ ପ୍ରତିଷ୍ଠା ପାଇଁ ଆଗ୍ରହୀ ତାଲିବାନ। ଏ ବିଷୟରେ ସୂଚନା ଦେଇଛନ୍ତି ତାଲିବାନର ଜଣେ ଟପ୍ ଲିଡର ଶେର ମହମ୍ମଦ ଆବାସ। ଆଫଗାନିସ୍ତାନରେ ଭାରତ ଚଳାଇଥିବା ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରୁ ବୋଲି ତାଲିବାନର ଇଚ୍ଛା। ଭାରତ ସହିତ ଶତ୍ରୁତା ପାଇଁ ପାକିସ୍ତାନକୁ ଆଫଗାନ ମାଟିରେ ସୁଯୋଗ ଦେବନି ତାଲିବାନ। ଚିନ୍ତାରେ ଖଳନାୟକ ପାକିସ୍ତାନ। ଆଫଗାନିସ୍ତାନ ପରିସ୍ଥିତିକୁ ନେଇ ଏବେ ୱେଟ୍ ଆଣ୍ଡ ୱାଚ୍ ପଲିସି ଗ୍ରହଣ କରିଛି ଭାରତ। ତାଲିବାନ ଗୋଷ୍ଠୀ ଆଫଗାନିସ୍ତାନର ରାଜଧାନୀ କାବୁଲ ଦଖଲ କରିବାର 2 ସପ୍ତାହ ପରେ ଭାରତକୁ ନେଇ ସବୁଠାରୁ ବଡ଼ ବୟାନ ଦେଇଛନ୍ତି ଏହାର ଅନ୍ୟତମ ମୁଖ୍ୟ ଶେର ମହମ୍ମଦ ଆବାସ ଷ୍ଟେନକିଜେ। ତାଲିବାନରେ ନିଜକୁ ସାମିଲ କରିବା ପୂର୍ବରୁ ଭାରତର ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ବା ଆଇଏମ୍ଏରେ ତାଲିମ ନେଇଥିବା ମହମ୍ମଦ ଆବାସଙ୍କର ଏହି ବୟାନ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଚିନ୍ତା କରାଯାଉଛି। କ୍ୱାତାରର ଦୋହାଠାରେ ଥିବା ତାଲିବାନର ମୁଖ୍ୟ କାର୍ଯ୍ୟାଳୟ ଉପମୁଖ୍ୟ ପଦବୀରେ ଅବସ୍ଥାପିତ ମହମ୍ମଦ ଆବାସ ନିକଟରେ ଏକ ଭିଡ଼ିଓ ଜାରି କରିବା ସହିତ ଟିଭି ଇଣ୍ଟରଭ୍ୟୁରେ ମଧ୍ୟ ସମାନ କଥା ଦୋହରାଇଛନ୍ତି। ତାଲିବାନ ଭାରତ ସହିତ ରାଜନୈତିକ, ବାଣିଜ୍ୟିକ ଏବଂ ସାଂସ୍କୃତିକ ସମ୍ପର୍କ ବଢ଼ାଇବାକୁ ଚାହେଁ। ପାକିସ୍ତାନ ଦେଇ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ସଡ଼କ ପଥ ବାଣିଜ୍ୟ ଚାଲି ଆସିଥିବାରୁ ତା ପୁଣି ଆରମ୍ଭ କରିବା ସହିତ ଆକାଶ ମାର୍ଗରେ ମଧ୍ୟ ବାଣିଜ୍ୟ କାରବାର ପାଇଁ ଆଗ୍ରହୀ ତାଲିବାନ। ଏହାବ୍ୟତୀତ ଭାରତ ଦ୍ୱାରା ଇରାନରେ ବ୍ୟବହାର ବନ୍ଦର ନିର୍ମାଣ କରାଯାଇଛି, ଯାହା ଇରାନ ଏବଂ ଆଫଗାନିସ୍ତାନ ସହ ବାଣିଜ୍ୟିକ ସମ୍ପର୍କ ବଢ଼ାଇବା ପାଇଁ ଉଦ୍ଦିଷ୍ଟ। ଏହି ବନ୍ଦର ଦ୍ୱାରା ଭାରତ ଆଫଗାନିସ୍ତାନ ସହିତ ଏଣିକି କାରବାର ବଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଶେର ମହମ୍ମଦ ଆବାସ। ଭାରତ ଉପମହାଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତି, ତେଣୁ ଭାରତ ସହିତ ପୂର୍ବଭଳି ବିଭିନ୍ନ କ୍ଷେତ୍ରରେ ସମ୍ପର୍କ ବଢ଼ାଇବା ତାଲିବାନ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହାବ୍ୟତୀତ ଚୀନ, ରୁଷିଆ, ଇରାନ ଏବଂ ପାକିସ୍ତାନ ସହିତ ମଧ୍ୟ ସୁସମ୍ପର୍କ ରଖିବାକୁ ଇଚ୍ଛୁକ ତାଲିବାନ। ତେବେ ଆଫଗାନିସ୍ତାନ ମାଟିକୁ ପାକିସ୍ତାନ କିମ୍ବା ଅନ୍ୟ କେଉଁ ଦେଶକୁ ଭାରତ କିମ୍ବା ଅନ୍ୟ କେଉଁ ଦେଶ ବିରୁଦ୍ଧରେ ବ୍ୟବହାର ପାଇଁ ଦିଆଯିବନି ବୋଲି ମଧ୍ୟ ରୋକ୍ଠୋକ୍ ଶୁଣାଇ ଦେଇଛନ୍ତି ମହମ୍ମଦ ଆବାସଙ୍କ ସମେତ ଅନ୍ୟ ତାଲିବାନ ନେତା। ତାଲିବାନ ଆତଙ୍କବାଦୀକୁ ବ୍ୟବହାର କରି ଭାରତ ବିରୋଧୀ ଅଭିଯାନ ଚଳାଇବାକୁ ଇମ୍ରାନ୍ ଖାନ୍ ଏବଂ ପାକ୍ ସେନା ତଥା ଆଇଏସ୍ଆଇ ଯେଉଁ ସ୍ୱପ୍ନ ଦେଖୁଥିଲେ ଏବେ ସେଥିରେ ବଡ଼ ଝଟକା ଲାଗିଛି। ଏପରିକି ପାକିସ୍ତାନରେ ସକ୍ରିୟ ଥିବା ଉଗ୍ରପନ୍ଥୀ ଗୋଷ୍ଠୀ ଟିଟିପି ଇମ୍ରାନ୍ ଖାନ୍ଙ୍କ ସମସ୍ୟା ସେଥିରେ ତାଲିବାନ ମୁଣ୍ଡ ଖେଳାଇବ ନାହିଁ ବୋଲି ସ୍ପଷ୍ଟ କରିଛି। ତେବେ ଭାରତ ଆଫଗାନିସ୍ତାନ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିବା ସହିତ ୱେଟ୍ ଆଣ୍ଡ ୱାଚ୍ ପଲିସି ଗ୍ରହଣ କରିଛି। ଶେର ମହମ୍ମଦ ଆବାସ ଭାରତରେ ସାମରିକ ତାଲିମ ପାଇଁ ଅନେକ ବର୍ଷ ବିତାଇଥିବାରୁ ଭାରତ ସହିତ ସୁସମ୍ପର୍କ ବଢ଼ାଇବାକୁ ଅଧିକ ଆଗ୍ରହୀ ଥିବାର କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।